ଓ କଣ ବୁଲଉଛ କଣ କି ତ ବୁଲୁଛି କଣ ସେ ତମ? ଭାଇ ଆଗରୁ ବୁଲିବା ସିଷ୍ଟମ୍ ଅଛି ଷ୍ଟାର୍ଟ କର। ହଁ ତମକୁ ତ ଖୁସି ଲାଗୁଛି ଆଉ କଣ ଲାଗୁଛି? ସୁଟିଂ ଷ୍ଟାର୍ଟ ହେଲାଣି ଭାଇ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଦ୍ଧାର୍ଥ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ କାର୍ଯ୍ୟକ୍ରମ ଗପ ହେଲେ ବି ସତ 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 ସତ। ସେତିକି ଥାଉ। ତ ବହୁତ ଦିନ ହେଲାଣି ଆମର ଭିଡ଼ିଓ ଆସୁନଥିଲା। କିଛି ଲୋକ ମଧ୍ୟ ଆମକୁ କମେଣ୍ଟ କରୁଥିଲେ ଯେ ଭିଡ଼ିଓ ଆସୁନି, ଆଉ ବୋଧେ ଆସିବନି। 2 ବର୍ଷ ହେଲା, 2 ବର୍ଷ ତଳେ ଭିଡ଼ିଓ ମୁଁ ଛାଡ଼ିଥିଲି। ତାପରେ ମୋ ଭିଡ଼ିଓ ମୁଁ ବହୁତ ଦିନ ହେଲାଣି ଆସୁନି, କାରଣ ଏମିତି ମୋର କିଛି ପାର୍ଟନର ଥିଲେ ପଟି ମାରି ଦେଇ ଗଲେ, ସେଟା ମୁଁ ଏଇଠି ଖଣ୍ଡୁଣି ବଦଉଛି। ତେଣୁ ସେଇ ଯୋଉ ଭିଡ଼ିଓ ଆସିପାରୁନଥିଲା, ତ ସେଇ ଯୋଗୁ ଏବେ କିନ୍ତୁ ଆପଣଙ୍କ ରେଗୁଲାର ଭିଡ଼ିଓ ଆସିବ, ବହୁତ ଭିଡ଼ିଓ ଆସିବ, ଭଲ ଭଲ ଭିଡ଼ିଓ। ଏଇଟା ଆମର ଗୋଟେ ଏଇଟା ଗପଲେ ସତାପନ୍ତ ଜାଣିଲେ, ଏଇଟା ଆମର ଗୋଟେ ସିରିଜ। ସମାଜର ବିଭିନ୍ନ ଯେମିତି ଯୁବବର୍ଗ ଉତ୍ସାହିତ ଉଲ୍ଲସିତ ଯୋଉ ଭଳିଆ ହଉଛନ୍ତି, ଉତ୍ସାହିତ ଉଲ୍ଲସିତ ଉଲବଲିତ ଯୋଉ ଭଳିଆ ହଉଛନ୍ତି, କୁଲବୁଲିତ। ତେଣୁ ସେଇ ଅନୁସାରେ ଆମର ନୂଆ ଭିଡ଼ିଓ ଆସିବ ବିଭିନ୍ନ ଟପିକକୁ ନେଇକିରି। ତ ସେ ଅନୁସାରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସିଦ୍ଧାର୍ଥ ମହାନ୍ତିର ଭେନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ବହୁତ ଶୀଘ୍ର ଆମର ବହୁତ ନୂଆ ନୂଆ ଭିଡ଼ିଓ ଆସୁଛି। ତ ଏଇଟା ଗୋଟେ ସିରିଜ, ଏଇଟା ବି ଚାଲିବ। ଆମର ଆକ୍ଟିଂ ଭିଡ଼ିଓ ଯୋଉ ଆମର ଷ୍ଟୋରି ଲାଇନ୍ ଭିଡ଼ିଓ ଯୋଉ ଆଗୁଆ ଥିଲା ସେଇଟା ଆସିବ। ପୁରୁଣା ଫର୍ମାଟ୍ ଯୋଉ ଆମେ କରୁଥିଲୁ ମଡର୍ଣ୍ଣ ଯୁଗର ସଡନ୍ ନେତା, ସେ ମଧ୍ୟ ଆସିବ। ତ ମୋର ଯିଏ ସାଙ୍ଗ, ମୋର ପାର୍ଟନର ଯିଏ, ମୋର ମୂଳ ଭିଡ଼ିଓରୁ ମଧ୍ୟ ଆପଣ ଦେଖିଥିବେ, ମୋ ମୂଳ ନବୀନ ପଟ୍ଟନାୟକ ଭିଡ଼ିଓରୁ ମଧ୍ୟ ଏପର୍ଯ୍ୟନ୍ତ ହେଲାଣି ଅଛନ୍ତି ସଞ୍ଜୀବ ଆଚାର୍ଯ୍ୟ। ସେ ମୋ ସାଙ୍ଗେ ଏପର୍ଯ୍ୟନ୍ତ ହେଲାଣି ବି ଯୋଡ଼ି ହେଇକି ଅଛନ୍ତି। ଆଉ କିଛି ପାର୍ଟନର ଆସିଲେ ଗଲେ ଗଲା ମୁଁ ଗୋଟେ ଖଣ୍ଡଣି ବଦଉଥିଲି, ସେଥିପାଇଁ ମୋର ଭିଡ଼ିଓ ଆସିପାରୁନଥିଲା, କିନ୍ତୁ ସେ ମୋ ସାଙ୍ଗେ ମୂଳରୁ ଏପର୍ଯ୍ୟନ୍ତ ହେଲାଣି ଅଛନ୍ତି। ତେଣୁ ସେ ମଧ୍ୟ ଆମର ଷ୍ଟୋରି ଲେଖିଛନ୍ତି, ଷ୍ଟୋରିଟାକୁ। ଆଉ କ୍ୟାମେରା ମଧ୍ୟ ସିଏ ମ୍ୟାନେଜ୍ କରୁଛନ୍ତି ଏବେ। ତ ଆପଣମାନେ ତାଙ୍କ ଚ୍ୟାନେଲ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତାଙ୍କର ଅଫିସିଆଲ 69 ଚ୍ୟାନେଲ, ସେ ଭଲ ଗେମିଂ ଭିଡ଼ିଓ ଭଲ ବନଉଛନ୍ତି। ତ ତାଙ୍କ ଚ୍ୟାନେଲ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ନିହାତି ଭାବରେ। ଆଉ ମୋତେ ଆଶା କରୁଛି ମୁଁ ଏଇ ଭିଡ଼ିଓଟି ଆପଣଙ୍କୁ ଆହୁରି ଭଲ ଲାଗିବ। କିନ୍ତୁ ଡିସକ୍ଲେମର ଦଉଛି, ଅନୁରୋଧ କରୁଛି, ନିବେଦନ କରୁଛି ଆପଣମାନଙ୍କୁ, ଆପଣମାନେ କେବେ ବି ଦେହକୁ ନେବେନି। ଆଉ ଦେହକୁ କୁଣ୍ଡେଇ କୁଣ୍ଡେଇ ହେଇପାରେ, ନାପାରେ ବି କରି ଦେଇ ପାରନ୍ତି, କିନ୍ତୁ ଆପଣ ଦେହକୁ ନେବେନି। ଦେହକୁ ନେଲେ ଏଇଟା ଗୋଟେ ଟିକେ ଆପଣଙ୍କୁ ବିଷ ଭଳିଆ ଲାଗିପାରେ। ଦେହକୁ ନେବେନି। କମେଡି ଭାଇ ନିଅନ୍ତୁ। ଜୟ ଜଗନ୍ନାଥ। ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫିଷ୍ଟ, ବଣଭୋଜି। ବଣଭୋଜି ଆପଣମାନେ କହିଲେ କିଛିଟା ଲୋକ ଜାଣିପାରନ୍ତିନି ବଣଭୋଜି ମାନେ କ'ଣ ଓଡ଼ିଆରେ। ଭାଇ ଆଜି ରୋଷେଇ ହଉଛି, ଯିବୁନି ଖାଇବାକୁ? ରୁହ, ମୁଁ ବଣଭୋଜି ଯାଏନି, ତମେ ଜାଣିନ କିଅ? ଆଉଛି ବା, ହାଁ ଆଉଛି। ଆଉଛି ନାଇଁ ଦେଖ, ଆଗ ଭିଡ଼ିଓଟା ଅଲଗା କଥା। ହଉ। ତ ଲୋକ ଜାଣିପାରନ୍ତିନି, ଫିଷ୍ଟ ସମସ୍ତେ ଏବେ କହନ୍ତି। ତେଣୁ ଫିଷ୍ଟ ନାଁରେ ବହୁତ କିଛି ଗପିଲାତି ଏଠାରେ ହୁଏ, ବହୁତ କିଛି ଖପାଖପି ହୁଏ। ପଇସା ଦେଖନ୍ତୁ, ପ୍ରଥମ କଥା ହେଉଛି ପଇସା ଦିଆ ହୁଏ। ଆଗ ପିଲା ପଚାରିବେ ସାଙ୍ଗମାନଙ୍କୁ, ଆରେ ସାଙ୍ଗ ଗୋଟେ ଫିଷ୍ଟ କରିବା। କ'ଣ ଫିଷ୍ଟ କରିବା ନା, ଯାହାହେଲେ ଆପଣ ଯୋଉ ଫିଷ୍ଟ ଯାଆନ୍ତୁ, କେବେ ବି ସାଧା ଫିଷ୍ଟ ହବନି। ସବୁବେଳେ ଖାଲି ଆଇଁଷ ଫିଷ୍ଟ, ଚିକେନ, ମଟନ, ମାଛ। ମାଛ ତ ଭୁଲି ଯାଅ, ଖାଲି ଚିକେନ, ମଟନ, ଆଉ କିଛି ନାହିଁ। ପଚାରିବେ ଫୋନ୍ କରିକି, ଆରେ ସାଙ୍ଗ ଗୋଟେ ଫିଷ୍ଟ ହଉଛି ନା, ଫିଷ୍ଟ ହଉଛି ନା? ହଁ ନା, କେତେ? ଆଗ ସାଙ୍ଗ ପଚାରିବ କେତେ ଟଙ୍କା, ପକେଟରେ କେତେ ଟଙ୍କାଟା ଅଛି। ଟଙ୍କାଟା ନଥିଲେ ତ ହବନି। କି କଥା ଏଗୁଡାକ। କିନ୍ତୁ ସିଆଡ଼େ ଆମେ ଯିବାନି। କଥାଟା ହଉଛି ଆମେ ଯିବା, ପରେ ଯିବା। ତ ପଚାରିଦେବେ ନା ଭାଇ 100 ଟଙ୍କା ହଉଛି। ଆମ ଲୋକଙ୍କର ଆଜ୍ଞା ମୂଳ ଦୋଷ ହଉଛି ଶସ୍ତାରେ ଦେଖିଲା ମାନେ ଦୌଡ଼ିକି ପଳେଇବେ। ଆପଣ ମାଗଣା ଦିଅନ୍ତୁ, କୋଉଠି ଲୋକ ନ ଖାଇଥିବେ, ଆପଣ ସେ ଗୁହାଳରେ ଦିଅନ୍ତୁ, କି ତା ମାଟି ଭିତରେ ଦିଅନ୍ତୁ, କି ଆକାଶରେ ପାତାଳରେ ଦିଅନ୍ତୁ, ଲୋକ ପଳେଇବେ। ମାଗଣା ମାନେ ଲୋକ ପଳେଇବେ। 100 ଟଙ୍କା, 100 ଟଙ୍କାରେ ଚିକେନ ଆଉ ଭାତ, ଏଇଟା କିଏ ଦଉଛି ଦୁନିଆରେ? ତେଣୁ ଲୋକ ପଳାନ୍ତି ସେଇଠି। ସାଙ୍ଗ ପଚାରିଦେବ, ଭାଇ 100 ଟଙ୍କା ଫିଷ୍ଟ ନା? 100 ଟଙ୍କା ତ, ତାହେଲେ ଯିବା ନା? ନା ଠିକ୍ ଅଛି ଭାଇ। ତାପରେ ସାଙ୍ଗ ଫୋନ୍ କହିବ, ଆରେ ଟିକେ ଅଲଗା ପ୍ରକାର ଅଛି। ଆପଣ ବୁଝିପାରୁଥିବେ ମୁଁ କାହା କଥା କେମିତି କୋଉ କଥା କହୁଛି। ନା ଅଲଗା ପ୍ରକାର ଅଛି ନା? ଅଛି ନା? ତାହେଲେ କ'ଣ କରାଯିବ ନା, ତା ପାଇଁ ଟିକେ ଏକ୍ସଟ୍ରା ଲାଗିବ। ନା ଯୋଉ ଏକ୍ସଟ୍ରାଟା ଲାଗିବ ତା ପାଇଁ କ'ଣ ନା, ସିଏ ଯଦି ସେ ଲୋକ ପିଲାଟା ଅଧିକ ଉତ୍ସାହିତ ହେଇଯିବ, ତାହେଲେ ସେ ଭାଇ ମୁଁ 200-300 ଟଙ୍କା ତୋ ଉପରେ ଫିଙ୍ଗିଦେବି, କିଛି ଅସୁବିଧା ନାହିଁ। 100 ଟଙ୍କା ପଛେ ମୁଁ ଇଏ ପାଇଁ ଦେବି, ଅଲଗା କିନ୍ତୁ 200 ଟଙ୍କା ଅଲଗା ପାଇଁ ଦେଇଦେବି। ତାପରେ ଡେଇଁ ପଡ଼ିବ ତାପରେ ସେଟା। ତେଣୁ ତାପରେ ଫିସ୍ଟା ହବ। ଫିସ୍ଟା ହେଲେ କିଏ କହିବ, ଗୋଟେ ପିଲା ଥାଆନ୍ତି, ତାକୁ ଫୋନ୍ କରିବେ ସାଙ୍ଗମାନେ, ଗୋଟେ ପିଲା କହିବେ ମୋ ପେଟ ମୋଡ଼ି ହେଉଛି,
गोटे पिला कहबे मु बाहरी की जाईची जे किंतु मु गोड़टा माड़ होई गला मु गोटा चिरी होई गला मु जीवी गोटे गोटे पिला फणी एमिति भी पिला अछंदी ना गोटे पिला एमिति कहिबे जे मु बाट पाल सब से पैसा देई नथिबे से प्रथम वाला पैसा देई नथिबे किंतु सांगर मन रखिया किछि पिला से जांती किंतु पचार देबे कोठी ना भाई मु नई पाखरे करूची कि को झाउण मित अलगा प्रकार खेल अछि सेठी करूची तो सब पिला जिकली सब खेलाड़ी हेई गलेनी बुझी पारछ आपन कथाटा तेणु जीव सी कहबो जे बाट पाउनी तो सी बादे कहबो हो भाई तू आसीबनु तो दे आसे ना कोन कि तार हिसाब होइथिबो सी कहि देइथिबो जे नाइ नाइ मु जिबी निश्चित नथिबो सेठी जे पैसा दोबे देइ दे देखला को आसीबनी तापर खेल खतम तो बोला तार लॉस हला गोटे पिला आउ गोटे पिला कहबो मन को वर्षा पवन झड़ तूफान पूरा बात्या होउची बचे से किंतु खाइ दिउ कने से पैसा तेणु पैसा मो जीवन बुझी जाओ किंतु बोझी न जाओ कारण पैसा देइछि 200 तो एमे सब पिला सब अछंदी ए सब पिला गला परे से माने कहबे जे हो ताबे हो जति पिला मन कर पिला हिसाब होइते 20 जन तादर आस्ते 10 जन तेणु से अनुसार सब पिला आसन आसिला परे चलला तब भोजी हला ये हला किंतु आधरे गोटे गोटे जी पैसा नहीं रखे से ता जो खेपा खेपी किछटा करथि 500 टका आथिबो ता 200 टका नथिबो 100 टका नथिबो एमन को ताको पचारिबे भाई तो 200 टका कड़े गला ना मु केम जानली गोटे गोटे पिला कहबे मु केम जानिली पैसा कड़े गला आ गोटे पिला कहबे जे मु भाई मुडी खैनी खाइ जाईची कि आ कोन आनी को पैसा खदे किंतु ता पॉकेट रे गरम थि बहुत तेज और तेणु एते सब कार्यक्रम हला परे कामटी हबो फीस्ट जे करिया लोक से करूथिबो रोसई करिया लोक जे करूथिबो से झाळा नाळ होई कि रोसई पुरा करिया लोक से करथिबो लो पिला खाइबे करिबे रोसैया दिथिबो कि जे ताके सांगनु जे रोसई जेन से करथिबे किंतु गोटे गोटे किंतु पिलांगर रोसई रे मन नाही कि जाई टिकटॉक करथिबो कि मौज करथिबो मौज कथा सुनले पिला खाली मौज करिवे जोश ऊपर जोश पूरा पळाइसिबो पूरा नाचिबे ता पूरा नाचिबे बॉक्स बॉक्स नाच नाचिबे जोश तो पळाइसिबो पूरा तापर आ गोटे गोटे पिला अछंदी जाईगिरी मने कर प्लेस आपणकर नईकूल पाखे रही नईकूलिया पवन खाऊे अलग प्रकार जदि गर्ल्स मैंने जाती अलग प्रकार खेल हो भांडामिटिक हो तेणु ता पाखे आ गोटे भोजी हुए सी हूँ पुरी साइड आप आसवे तालबणिया पाखे खाली झाउगण अच्छी ता भर जन जन फीस करती फीस कर उद्देश्य नुह अलग प्रकार उद्देश्य थाए मु कहूनी एटा समस्ते कहते आप कहे समस्ते कहते तेणु से बोले जाकि मुझे गोटे फीस्ट होता वर्षा होती प्रबल तापर वर्षा छाड़ी गला तापर होची तापर मु जाईची गला बेलू आमर होची तालबणिया पाखरे फीस्टा होतला तो तालबणिया पाखे फीस्टा होतला देखला गोटे बड़ बड़ गछरे हलुची कोन झुलुची कोन सेटा बोली एटा भाई झुलुची कोन जे देखले से भाबे झुलुची कोन तो मजे देखला गोटे मोर भोजीटा होतला से भोजीटा गला बेलू आमर तालबणिया भाई तुम बाकू फीस्ट की जाओनी अरे कहूची कथा को कहूची तू एते कथा काहे कहबो तुम तो फीस्ट की जाओनी ओ कहूची तू एते कथा कहना तू बहुत कथा कहलुनी तू सुन हां तापर फीस्ट गला को मु गली सेते काठ आनिया को हमर माटी हांडी रहउतला मुडा तो गला को ता भीतर गोटे गछटा एमिति रु एमिति हलुची एपड़ू आउची सेपड़ू जोउची सेपड़ू आउची एपड़ू गछटा को हलुची कोन बड़ माने छोट बड़ गछटा सी कौन घंटा घंटा एपट सेपट होची तू देखिनु तू देखले सिने जानो तो तापरे मु देखला बेलू सीडी कोन होची ना गोटे मो ताकर से मो चलची तो मौज चलची हो कोन आउ सियाडी जीवानी कथाडे अलग प्रकार आसीबो तनु कथाडे सेठी मौज आडे चलची मो चलची ना मो चलची अलग प्रकार तेनु तापरे तापरे मासिलु रोसई हला रोसई तापरे में रोसई गला को पिला को किनु किछि किछि पिला अछंदी जे सांग माने पोल दिन पर रियूनियन हेचंदी तनो सांग माने को एकाठी करी गोटे मौज से मजा करी गला किंतु काहर नै समद फोन रे नातिचंदी के मौज करूची कि यूट्यूब करूची के फेसबुक करूची कि इंस्टाग्राम रे स्टेटस दउची कि कोन करूची तनो पिलांकर मतलब अलगा प्रकार तापरे मु आपन को कहिबी आपन जानथु तो मो जो फीस्ट हम करथिली से फीस्ट हम कहूची मो फीस्ट पसंद करेनी तथापि गोटे कर देथिली मझे गोटे इच्छा है करदवा गोटे करदेली गोटे गोटे पिला आपन ता हां गोटे गोटे पिला दादरे मोर मन पड़चे गोटे कथा गोटे गोटे पिला थांती छेरुआ पिला गोटे गोटे थांती तांको बापा मांकर 1000 फोन घन घन फोन मो पुओ कुआडे पळैला सी खाली कहले जे हम खाई पी के दौड़ी पळैलु तमरे कर मर जा
ଖର୍ଚ୍ଚ କର ଖାଲି ଖାଇଦବୁ ପଇସା ଦେଇଛୁ ମାନେ ଖାଇଦେଇ ପଳେଇବୁ ଖସିକି ସେମିତି କ'ଣ ହେଇଛି ମୋର ଆମେ ଯେଉଁ ଭିଡ଼ିଓ କରିଥିଲୁ ଫିସ୍ଟା ତ ସେ କଲୁ ରାତି ହେଇଗଲା 7ଟା ଖଣ୍ଡେ ହେଇଯାଇଛି ସେଇଠି ଗଲାକୁ ଆମେ ଗୋଟେ ନଈ ପଠାରେ ଗୋଟେ କରିଥିଲୁ ଆମେ ସେଇଠି କ'ଣ ହେଇଛି ନଈ ପଠା ଯେତେବେଳେ କଲା ବେଳକୁ ସେ ପିଲାଟା ଯିଏ ଥିଲା ତା ନା କହିହେବନି ସେ ଗୋଟେ ପିଲାଟା ଥିଲା ସେ ପିଲାଟା କ'ଣ ଦେଖିଲା ଯେ ଗୋଟେ ଲାଇଟ୍ଟେ ପଡ଼ୁଛି ସିଏ ଭାବିଲା ଏଇଟା ବିଜୁଳି ମୁଁ ମତେ ଡାକିଲା କହିଲା ଭାଇ ମୁଁ ଯାଉଛି ଆଉ ମତେ ଖାଇବାକୁ ଦେଇଦିଅ ସେମାନେ କିନ୍ତୁ ଖାଇବା ଛାଡ଼ିବେନି ପଇସା ଦେଇଛନ୍ତି ନା ଖାଇବେ ସେ ଖାଇବେ କିନ୍ତୁ ତାପରେ ଯିବେ ହଁ ଏମିତି ଗୋଟେ ପିଲା ଥାନ୍ତି ହଁ ପଇସା ଦେଇଦେଇ ତ ଛାଡ଼ ବିଜୁଳି ମାରିଲା ମୁଁ ପଳେଇବି ଯାଉଛି ସେ ଖାଇବା ପିଇବା ଥାଉ ସେମିତି ନାହିଁ କିନ୍ତୁ ସେଇଠି ଖାଇକି ଆମେ ଯିବୁ ନା ମତେ କହିଲା ଭାଇ ମତେ ଦେଇଦିଅ ମୁଁ ଖାଇଦେଇ ପଳେଇବି ମୁଁ କହିଲି ଖାଇ ପଳେଇବୁ ନା ବିଜୁଳି ମାରିଲାଣି ଆଉ ମୁଁ କେମିତି ଯିବି ଏତେ ବାଟ କ'ଣ ହେଲାଣି ତା ବାପା ମାଆଙ୍କର 21 ଥର ଫୋନ୍ କେମିତି ଯିବି କ'ଣ କରିବି ମାନେ କେମିତି କ'ଣ ଘରକୁ ଯିବି କରିବି ବୋଲେ ଭାଇ ରହ ଯିବା ମିଶିକି ଖାଇ ପିଇକି ଯିବୁ ଗୋଟେ ଏମିତି କ'ଣ ନା ନାଇଁ ଯିବୁ ବୋଲି କେଉଁଠି କଲେ ପୁରା ଜହ୍ନ ଫନ ପଡ଼ିଛି ପୁରା ଏଥିରେ ତାରା ଫାରା ଚିକ୍ ହେଉଛି ପୁରା ସବୁ ପ୍ଲେନ୍ ପୁରା ଫାଙ୍କା ଅଛି ଆକାଶ ଏଇନା ପୁରା ପ୍ଲେନ୍ ଅଛି ତ କେଉଁଠି ତୋର ଖାଲି ବିଜୁଳି ମାରିଛି ତୋତେ କହିଲା ନାଇଁ ଭାଇ ବିଜୁଳି ମାରିଲା ମୁଁ ଦେଖିଲା ବେଳକୁ ଭାଇ ତା ଭିତରେ ଜଣେ ଗୋଟେ ବୁଢ଼ା ଲୋକଟେ ଝାଡ଼ା ଯାଇଛି ଗୋଟେ ଝାଡ଼ା ଯାଇକି ଟର୍ଚ୍ଚ ମାରିଛି ଭାଇ କ'ଣ ଚାଲିଛି ଏପଟେ ଏମିତି ଟର୍ଚ୍ଚ ମାରୁଛି ସିଏ ତାକୁ ଭାବି ଦେଇଛି ନା କ'ଣ ବିଜୁଳି କହିଲେ ଭାଇ ତୁ ବୁଝିଲୁ ତୋର ଅଲଗା ପ୍ରକାର ପିଲା ଗୋଟେ ତୋର କାଣ୍ଡ ଜ୍ଞାନ କିଛି ନାହିଁ ତେଣୁ ଏମିତି ବି ପିଲା ଅଛନ୍ତି ମତେ ଲାଗୁଛି ବୋଧେ ଯଦି ସେ ଗୋଟେ ହାଲୋଜିନ କ'ଣ ପକେଇ ଦେଇଥାନ୍ତେ ଡେକୋରେସନ ବାହାଘର ଏମିତି ହାଲୋଜିନ ପକେଇ ଦେଇଥାନ୍ତେ ତା ଭିତରେ ତାର ହାଟ ଫାଟ ବାହାରି କରି ଓଳି ପଡ଼ିଥାନ୍ତା ମରିଯାଇଥାନ୍ତା କ'ଣ ନା ପଇଲା ହେଉଛି ବିଜୁଳି ତା ଉପରେ ତେଣୁ ଆମେ ନାମ ନେଇଥାନ୍ତୁ ଆଉ ତେଣୁ ହଁ ତେଣୁ ମୁଁ ଆପଣଙ୍କୁ କହିବି ମୋ ସେ ଫିଷ୍ଟ ମୋତେ କେବେ ଭଲ ଲାଗେନି ମୁଁ କେବେ ଯାଇନି ହଁ ଗୋଟେ ଥର କେତେବେଳେ ଏମିତି ସାଙ୍ଗମାନେ ମୌଜ କରିବା ସବୁ ମୁଁ ବି ମୌଜ କରିଦିଏ ଗୋଟେ ଥର ଜୋସିଲା ହେଇଯିବେ ମୁଁ ସେ ଫିଷ୍ଟକୁ କେବେ ବି ସମର୍ଥନ କରେନି କି ଅଲଗା ପ୍ରକାର କାମ କରେନି ଆମ ଘର ଫିଷ୍ଟରେ ତ ମୁଁ ମିଶେନି ଆଉ କାହା ଫିଷ୍ଟରେ କ'ଣ ମିଶିବି ଘର ଫିଷ୍ଟରେ ମିଶେନି ଭାଇ ତମ ଫୋନ୍ ତମର ହ୍ୟାଲୋ ଫିଷ୍ଟ କେବେ ବେ କାଲି କରିଦେବୁ ନା ପଟି ମରା ହେଇଛି ଏଇଟା ତତେ କହୁଛି ପିଆ କାଲି କରିଦେବୁ କେତେ ବ୍ୟସ୍ତ ନା ମୁଁ 500 ଟଙ୍କା ଦେଇଦେବି ତୁ ବ୍ୟସ୍ତ କାହିଁ କହୁଛୁ 500 ଟଙ୍କା ଦେଇଦେବି ଡେଇଁ ପଡ଼ିବି ତୋ ଉପରେ କ'ଣ ଅସୁବିଧା କ'ଣ ଫିଷ୍ଟ ହବ ତ କାଲି କ'ଣ ହଁ ମୁଁ ଜାଣିଛି ତ ସେ କରିବୁ ମଟନ୍ କରିବ ଆଉ କ'ଣ କେଉଁଠି ସେଇଠି ତ ଯାହା ମନ ଭିତରେ ହଁ ହଉ ଏଇଟା ଅଲଗା ପ୍ରକାର ମୁଁ ଭିଡ଼ିଓଟା କରୁଛି ତୁ ହଁ ରଖ ପଛରେ ତ ଆପଣମାନଙ୍କୁ ମୁଁ ଅନୁରୋଧ କରିବି ମିଶନ୍ତୁନି ଏଇଟା ଗୋଟେ ଆମର ଆପଣ କହିଲେ ଯେ ତେଣୁ ଏଇଟା ଗୋଟେ ମଟନ୍ ହେଲା ମୋର ଇଚ୍ଛା ହେଇଗଲା ମଟନ୍ଟା ହେଉଛି ତେଣୁ ମିଶିଯିବା ଯଦି ମୋ ଭଳି ଆପଣଙ୍କ ଅବସ୍ଥା ମିଶିବାକୁ ଚାହୁଁଛନ୍ତି କିନ୍ତୁ ମଟନ୍ ଲୋଭରେ ଆପଣ ଯଦି ମିଶିବାକୁ ଚାହୁଁଛନ୍ତି ତ ମୋତେ କଣ୍ଟାକ୍ଟ କରନ୍ତୁ ମୁଁ ଆପଣଙ୍କୁ ବହୁତ ହେଲ୍ପ କରିବି ଅଲଗା ପ୍ରକାର ମଧ୍ୟ ହେଲ୍ପ କରିପାରିବି କିଛି ଅସୁବିଧା ନାହିଁ ତ ଫାଇନାଲ କନକ୍ଲୁଜନ ହେଉଛି ମିଶନ୍ତୁ ଆପଣଙ୍କ ଇଚ୍ଛା ଆପଣଙ୍କ ଲାଇଫ୍ ଆମେ ଆଉ କ'ଣ କରିବୁ ଯଦି ମଟନ୍ ହେଉଛି ମିଶନ୍ତୁନି ମୁଁ କହୁଛି କିନ୍ତୁ ଯଦି ମଟନ୍ ହେଉଛି ଚିକେନ୍ ହେଉଛି ଟିକେ ଖାଇବାକୁ ଇଚ୍ଛା ହେଇଯାଉଛି କ'ଣ କରିବା ଟିକେ ମଜ ଫଜ କରିବା ମଜ ଜୋସିଲା ଫସିଲା ହେବା ତେଣୁ ମିଶିଯିବୁ କିଛି ଅସୁବିଧା ନାହିଁ ତ ଏଠାରେ ମୁଁ ଆମର ଏଇଟା ମୋର ଲାଷ୍ଟ ଫିଷ୍ଟ ଆଉ ଫିଷ୍ଟ ଆସିବନି ଆଉ ଫିଷ୍ଟ ଭାଇ ନୂଆ ବର୍ଷରେ ମିଶିବନି ନୂଆ ବର୍ଷ କଥା ଅଛି ଦେଖିବାନି ତମେ ବ୍ୟସ୍ତ ଖାଲି ହେଇଯାଉଛ ନୂଆ ବର୍ଷ କଥା ଅଛି ବ୍ୟସ୍ତ କାହିଁ ଦେଖିବା କଥା ତ ଆପଣ କେମିତି ଲାଗିଲା ଆମ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ ଆଉ ଲାଇକ୍ କରନ୍ତୁ ସେୟାର କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ତ ଯଦି ଭଲ ଲାଗିଲା ଲାଇକ୍ ବି କରନ୍ତୁ ଆମକୁ କମେଣ୍ଟ ଦିଅନ୍ତୁ ଯଦି ଖରାପ ଲାଗିଲା ଆମକୁ କୁହନ୍ତୁ ଯଦି ବୋରିଂ ଲାଗିଲା ଆପଣଙ୍କୁ ମୋ କଥାରେ ତାହେଲେ କୁହନ୍ତୁ ଆମେ ଆଉ ଟିକେ କେମିତି ମାନେ ଟପିକ୍ ଉପରେ କହିବୁ ଆହୁରି ମଧ୍ୟ ଆମେ ଅଧିକ କମେଡ଼ି ଭର୍ତ୍ତି କରିକିରି ଆମେ ଆପଣଙ୍କୁ ଉପସ୍ଥାପନ କରିବୁ ତ ଆପଣ ଯଦି ଆପଣ ଆମକୁ ସବସ୍କ୍ରାଇବ୍ କରୁଛନ୍ତି ଲାଇକ୍ କରୁଛନ୍ତି ସେୟାର କରୁଛନ୍ତି ତ ଆମେ ଆପଣଙ୍କ ପାଖରେ ଚିର ଉପକୃତ ରହିବୁ ଆପଣଙ୍କ ପାଖରେ ମଟନ୍ ଫଟନ୍ ମଧ୍ୟ ଦେବା କେବେ ବି କିଛି ଅସୁବିଧା ନାହିଁ ଆମେ ରହିଲେ ଜୟ ଜଗନ୍ନାଥ ଜୟ କଳା ଅଠନଳା ମାଡ଼ି ଚାଲ ଫିଷ୍ଟ କରି ଖାଇ ଚାଲ କହୁଛି ମୁଁ ଏଇନା ସୁଟିଂ କଲାବେଳେ ତୁ ଫୋନ୍ କରୁଛୁ କି ମୋତେ ତୁ ଅଛି ନୂଆ ବର୍ଷ କଥା କରିବା ତାପରେ ସେଠି ଗୋଟେ କରିବା ନୂଆ ବର୍ଷ ପୂର୍ବରୁ 2ଟା କରିବା ନୂଆ ବର୍ଷ ପରେ ଗୋଟେ 2ଟା କରିବା କିଙ୍ଗଫିଶର ନେବା 2 ପଟି କରିବା ସେଠି ରହିବା ରାତିରେ ଗୋଟେ ଖେଳ କରିବା ଆସିବା